ବରହମପୁର ଆଚ୍ଛା ଏକୁଟିଆ ନା ଆଉ କିଏ ସାଙ୍ଗରେ ଅଛନ୍ତି? ଆଚ୍ଛା ଏଇଠି ସାଙ୍ଗରେ ଆସୁଛୁ, କିଏ ଆପଣଙ୍କୁ ପ୍ରସାଦ ଖୁଇ ଦଉଥିଲେ? ନାତି କେମିତି ଖୋଇ ଦଉଥିଲେ? ଆଚ୍ଛା ଆଚ୍ଛା ଆଗରୁ ଖୋଇ ଦିଅନ୍ତି ନା ଏମିତି ଆଜି? କଣ ମହାପ୍ରସାଦ ଆପଣ ପାଇଲେ? ମହାପ୍ରସାଦ ପାଇଲେ ଆଗରୁ ଆଗରୁ କେବେ ଆସିଥିଲେ ଏଠି ମନ୍ଦିର? ଆଚ୍ଛା ଆଉ ଚାଲି ବୁଲି ପାରୁଛନ୍ତି? ଆପଣ ଭାବିଥିଲେ ଯେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିବେ ଭାବିଥିଲେ? ଭାବିନଥିଲେ? ଆଚ୍ଛା କେମିତି ଆସିଲେ ଏଠି ସବୁ ଆସିକି ଏଠି ଦର୍ଶନ କଲେ ମହାପ୍ରଭୁଙ୍କୁ? କିଏ ନେଇକି ଗଲା ସାଙ୍ଗରେ?